ମାନେ ହସ୍ତରେଖାକୁ ଆପଣ ବିଶ୍ୱାସ କରନ୍ତି ନା କରନ୍ତି? ବିଶ୍ୱାସ ହାତରେ କିଛି ଲେଖା ଥାଏ, କପାଳ ବି କେତେ ଜଣନ୍ତି, ଦେଖନ୍ତୁ ଅଛି, ଆମେ ଜନ୍ମରୁ ଏଇଟା ଶୁଣିଛୁ ମାନେ ଏଇଟା ଆମେ କାଟି ଦେଇପାରିବୁନି କି ଏମିତି ବିଶ୍ୱାସ କରିବୁନି ବୋଲି ମାନେ ନାହିଁ। ଫିଲ୍ମର ନାଁ ବନ୍ଦିନୀ, ଫିଲ୍ମର ନାଁ ସହିତ ମୋ କ୍ୟାରେକ୍ଟର ନାଁ ହେଉଛି ନନ୍ଦିନୀ। ତ ନନ୍ଦିନୀ କେମିତି କ'ଣ ବନ୍ଦିନୀ ହେଇଯାଇଛନ୍ତି, ଆଉ କାହିଁକି ଆମେ ଏଇ ଷ୍ଟୋରିଟାକୁ ସିଲେକ୍ଟ କଲୁ, କାହିଁକି ଏମିତି ଟାଇଟଲ୍ ଦିଆହେଲା, କ'ଣ ରହିଛି ଫିଲ୍ମ ପଛରେ? ଫିଲ୍ମର ଷ୍ଟୋରିଟା ଟିକେ ଡିଫରେଣ୍ଟ ଅଛି, ଯେଉଁଟାକି ଆପଣମାନେ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିବେ। ଗୋଟେ ଭଲ ପରିବାରର, ଗୋଟେ ଗାଁ ପରିବାରର କାହାଣୀ। ଫିଲ୍ମର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଜମା ବି ମିସ୍ କରିବେନି। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ରିୟା ଏବଂ ସୁଭାଶିଷ, ଫିଲ୍ମ ବନ୍ଦିନୀର ନାୟକ ଓ ନାୟିକା। ଉଭୟଙ୍କ ଫିଲ୍ମ କ୍ୟାରିୟର ନେଇ କହିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଏହା ସହ ଦର୍ଶକମାନେ ପଠାଇଥିବା ହସ୍ତରେଖା ବିଷୟରେ ମଧ୍ୟ ଆଲୋଚନା ହେବ। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ କାଲି ସକାଳ 7:30।